ବିଦେଶୀ ବୋହୂ। ସୁମିତ୍ରା ଦେବୀଙ୍କ ଗୋଡ଼ ଆଜି ତଳେ ଲାଗୁନି। ଏତେଦିନେ ପୁଅ ତାଙ୍କର ଆମେରିକାରୁ ଆସୁଛି। କାମ କରୁ କରୁ କେତେ କଥା ଭାବି ଚାଲିଛନ୍ତି ସେ। ଅତୀତର ସ୍ମୃତି ସବୁ ଗୋଟି ଗୋଟି ହୋଇ ଭାସି ଆସୁଛି। ତାଙ୍କ ସ୍ୱାମୀ ଥିଲେ ଆଜି କେତେ ଖୁସି ହେଉଥାନ୍ତେ। ଲୁଗାକାନିରେ ଆଖି ପୋଛି ରୋଷେଇରେ ମନ ଦେଲେ। ପୁଅ ପସନ୍ଦର ସବୁ ଖାଦ୍ୟ ସେ ଆଜି ରାନ୍ଧିଛନ୍ତି। ଡ୍ରାଇଭର ଗାଡ଼ି ଧରି ବାହାରେ ଅପେକ୍ଷା କରିଛି। ଶୀଘ୍ର କାମ ସାରିଲେ ଏୟାରପୋର୍ଟ ଯିବେ ପୁଅକୁ ପାଛୋଟି ଆଣିବାକୁ। ଗୋଟିଏ ବୋଲି ପୁଅ ତାଙ୍କର। ଅଧିକ ପଢ଼ିବା ପାଇଁ ତାକୁ ଆମେରିକା ପଠାଇବାକୁ ତାଙ୍କର ଆଦୌ ଇଚ୍ଛା ନଥିଲା। କିନ୍ତୁ ବାପା କି ପୁଅ କେହି ତାଙ୍କ କଥାକୁ ଗୁରୁତ୍ୱ ଦେଲେନି। ଏଇଠି ପାଠ ପଢ଼ିଥିଲେ କ'ଣ ଚାକିରି ମିଳିନଥାନ୍ତା? ପେଟ ଅପୋସା ରହିଯାଇଥାନ୍ତା? ଅନ୍ୟମାନେ ତ ପୁଣି ଏଇଠି ପଢ଼ି ଚାକିରି କରୁଛନ୍ତି। ଜିଦି କରି ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇକି ପାଠ ପଢ଼ୁଛି କେଜାଣି ଏପର୍ଯ୍ୟନ୍ତ ସରୁନି। ତା' ଯିବା 7 ବର୍ଷ ହେଲାଣି। 4 ବର୍ଷ ତଳେ ତା' ବାପାଙ୍କର ମୃତ୍ୟୁ ଖବର ପାଇ 15 ଦିନ ପାଇଁ ଆସିଥିଲା। ପୁଣି ଏବେ ଆସୁଛି। ଅବଶ୍ୟ ପ୍ରାୟ ଦୁଇ ତିନି ଦିନରେ ପୁଅ ଫୋନ୍ କରି ତାଙ୍କ ସାଙ୍ଗରେ କଥା ହୁଏ ଓ ଭଲମନ୍ଦ ଖବର ପଚାରେ। କିନ୍ତୁ ଫୋନରେ କ'ଣ ମନଖୋଲି ସବୁ କଥା କହିହୁଏ? ବାହାଘର କଥା ଯେତେ ପଚାରିଲେ କିଛି କୁହେ ନାହିଁ। ଏଥର ଆଉ କିଛି ଶୁଣିବେନି ପୁଅ କଥା। ଯେମିତି ହେଲେ ତା' ବାହାଘର କାମ ସାରିବେ। ଏଇ ଗୋଟିଏ ଗୁରୁଦାୟିତ୍ୱ ତାଙ୍କର ରହିଛି। ଦିନକୁ ଦିନ ତାଙ୍କର ବୟସ ବଢ଼ୁଛି ଓ ବଳ କମୁଛି। କେତେବେଳେ କୋଉ କଥା। ବାହାଘର ପରେ ସେ ଯାହା କରୁଛି କରୁ। ସେ ମନେ ମନେ କେବେଠୁ ଝିଅ ଠିକ୍ କରିସାରିଛନ୍ତି। ଖାଲି ପୁଅ ହଁ କଲେ ହାତଗଣ୍ଠି ପଡ଼ିବ। ସନ୍ଧ୍ୟା ଧୂପ ଦେଇ ସେ ଏୟାରପୋର୍ଟ ବାହାରିଲେ। ଠିକ୍ ସମୟରେ ବିମାନ ଆସି ପହଞ୍ଚିଲା। କିନ୍ତୁ ଏ କ'ଣ? ପୁଅ ସାଙ୍ଗରେ ଏଇ ଗୋରୀ ମେମ୍ଟା କିଏ? ପୁଅ କୌଣସି ଗୌରଚନ୍ଦ୍ରିକା ନ କରି କହିଲା, "ମା, ଇଏ ମୋନା, ତୋ ବୋହୂ।" ଝିଅଟି ତାଙ୍କ ପାଦ ଛୁଇଁ ନମସ୍କାର କଲା। ହଠାତ୍ ଖୁସିର ଜୁଆରରେ ଯେପରି ଭଟ୍ଟା ପଡ଼ିଗଲା। ନିଜକୁ କୌଣସିମତେ ସମ୍ଭାଳି ନେଲେ ସେ। ଘରେ ପହଞ୍ଚି ଗାଧୁଆ ପାଧୁଆ, ଖିଆପିଆ ସାରି ସେମାନେ ବିଶ୍ରାମ ନେଲେ। ସୁମିତ୍ରା ଦେବୀଙ୍କ ଆଖିରେ କିନ୍ତୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। ଭଲ ହେଇଛି ଏକଥା ଦେଖିବାକୁ ତା' ବାପା ନାହାନ୍ତି। ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଖ୍ରୀଷ୍ଟିଆନ ବିଦେଶୀ ବୋହୂ। ପିତୃପୁରୁଷ ଆଉ ପାଣି ପାଇବେଟି ଏ ଘରୁ? ସେ ଶିକ୍ଷିତା ଓ ଆଧୁନିକା ହୋଇ ବି କଥାଟିକୁ ସହଜରେ ଗ୍ରହଣ କରିପାରୁ ନାହାନ୍ତି। ପୁଅ ବି ତାଙ୍କୁ ଏ ବିଷୟରେ କେବେ କିଛି ଆଭାସ ଦେଇନି। ବଙ୍ଗାଳୀ, ପଞ୍ଜାବୀ, କେରଳ କି ଗୁଜୁରାଟୀ ଝିଅ ହୋଇଥିଲେ ହୁଏତ ସେ ଆଦରି ନେଇଥାନ୍ତେ। କିନ୍ତୁ ଭିନ୍ନ ଧର୍ମ, ଭିନ୍ନ ଦେଶ, ସର୍ବୋପରି ଭିନ୍ନ ସଂସ୍କୃତିରୁ ଆସିଥିବା ଝିଅ କ'ଣ ଆମ ଚଳଣିକୁ ଆପଣେଇ ପାରିବ? ମନ ତାଙ୍କର ଜମା ବୁଝୁ ନଥିଲା। ତାଙ୍କର ଲାଳନ ପାଳନରେ ନିଶ୍ଚିତ ରୂପେ କିଛି ତ୍ରୁଟି ରହିଯାଇଛି। ପୁଅକୁ ସେ ଉତ୍ତମ ଶିକ୍ଷା ଦେଇପାରି ନାହାନ୍ତି। ଆମ ଦେଶରେ ତ ସୁନ୍ଦରୀ ଓ ଶିକ୍ଷିତା ଝିଅଙ୍କର ଅଭାବ ନାହିଁ। କ'ଣ ଦେଖି ପୁଅ ତାଙ୍କର ଭଳିଗଲା କେଜାଣି? ସେ ଶୁଣିଛନ୍ତି ଭାରତୀୟ ପୁଅମାନେ ବିଦେଶୀ ଝିଅଙ୍କର ବେଶୀ ପସନ୍ଦ। ସେ ବା ଆଉ କ'ଣ କରିପାରିବେ? କାଲି ସକାଳୁ ସାହିପଡ଼ିଶା ଓ ବନ୍ଧୁବାନ୍ଧବଙ୍କୁ କ'ଣ ଉତ୍ତର ଦେବେ? ଏମିତି ଭାବୁ ଭାବୁ କେତେବେଳେ ଆଖି ଲାଗିଯାଇଛି ସେ ଜାଣିପାରି ନାହାନ୍ତି। ହଠାତ୍ ଶଙ୍ଖ ଓ ଘଣ୍ଟିର ଶବ୍ଦରେ ନିଦ ଭାଙ୍ଗିଗଲା। ଆଖି ଖୋଲି ଘଣ୍ଟାକୁ ଚାହିଁଲେ ସେ 5ଟା ବାଜିବାକୁ ଆହୁରି 15 ମିନିଟ୍ ବାକି ଥାଏ। ଏତେବେଳେ ଶଙ୍ଖ କୋଉଠି ବାଜିଲା? ମୁହଁ ଧୋଇ ବାରଣ୍ଡାକୁ ଆସିଲେ। ଧୂପ ଓ ଝୁଣାର ବାସନା ସାଙ୍ଗକୁ ସୁମଧୁର କଣ୍ଠରେ 'ହରେ କୃଷ୍ଣ ହରେ ରାମ' ନାମ କାନରେ ପଡ଼ିଲା। ଠାକୁର ଘର ଆଡ଼କୁ ପାଦ ଦୁଇଟି ଆପେ ଆପେ ଟାଣି ହୋଇଗଲା ତାଙ୍କର। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ବିଦେଶୀ ବୋହୂ ତାଙ୍କର ଗାଧୋଇ ପାଧୋଇ ଶାଢ଼ୀ ପିନ୍ଧି ରାଧାମାଧବଙ୍କୁ ପୂଜା କରୁଛି। ମନଟା ଖୁସି ହେଇଗଲା। କିନ୍ତୁ ପର ମୁହୂର୍ତ୍ତରେ ଭାବିଲେ, ଗଲା ସବୁ ଅପବିତ୍ର ହୋଇଗଲା। ତାଙ୍କ ରାଧାମାଧବ, ଶାଳଗ୍ରାମ ସବୁ ମାରା ହୋଇଗଲେ। ଗଙ୍ଗାପାଣିରେ ସବୁ ଧୋଇ ହୋମ କରି ପଞ୍ଚାମୃତ ଭୋଗରାଗ କରି ପୁଣି ଥରେ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ହେବ। ଏ ଘରେ ସବୁ ଅନିୟମ କାମ ହେଲାଣି ଆଗକୁ କ'ଣ ଆଉ ବିପଦ ପଡ଼ିବ କେଜାଣି? ଏମିତି ଭାବି ଭାବି ତଳକୁ ଆସିଲା ବେଳକୁ ଅନ୍ୟମନସ୍କ ହୋଇ ପାହାଚରେ ଗୋଡ଼ ଖସିଗଲା ଓ ସେ ତଳେ ପଡ଼ି ଅଚେତ ହୋଇଗଲେ। ଚେତା ଆସିବାରୁ ଦେଖିଲେ ସେ ଡାକ୍ତରଖାନାରେ ଅଛନ୍ତି ଓ ପୁଅ ବୋହୂ ସମସ୍ତେ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଏଥର ଡାକ୍ତର କହିଲେ, "ବିପଦ ସମୟ ଟଳିଯାଇଛି। ଡରିବାର ଆଉ କିଛି କାରଣ ନାହିଁ। ମାଉସୀ, ଆପଣ ବହୁତ ପୁଣ୍ୟବତୀ। ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ। ଆପଣଙ୍କ ରକ୍ତ ଏକ ବିରଳ ଗ୍ରୁପର। ରକ୍ତଭଣ୍ଡାରରେ ରକ୍ତ ମିଳିଲାନି କି ଆପଣଙ୍କ ବନ୍ଧୁବାନ୍ଧବ, ପୁଅ କାହାର ରକ୍ତ ମେଳ ଖାଇଲାନି। ଆପଣଙ୍କ ବୋହୂ ରକ୍ତ ଦେବାରୁ ହିଁ ଆପଣଙ୍କ ଜୀବନ ରକ୍ଷା ହୋଇପାରିଲା। ସବୁ ଶୁଣି ସେ ଥରେ ବୋହୂ ମୁହଁକୁ ଅନେଇ ପୁଣି ନିଜ ଦେହକୁ ଅନେଇଲେ। ତାଙ୍କ ଶିରା ପ୍ରଶିରା ସବୁଥିରେ ବୋହୂର ରକ୍ତ ପ୍ରବାହିତ ହେଉଥିଲା। ଦେଶୀ ବିଦେଶୀ ସବୁ ସତ୍ତା ହରେଇ ଏକାକାର ହୋଇଯାଇଥିଲା।